ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୂତନ ୟୁନିସେଫ୍ ବିଟି ଓ ସ୍କିନ୍ ଥେରାପି ସେଣ୍ଟର ଓ ସାଲନ୍ କେନ୍ସ ବାର୍ବି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲେରୀ ଶୋରୁମ ଏସ୍ଜି ଜୁଏଲ୍ସ। ଏଠାରେ ବ୍ରାଇଡାଲ ଜୁଏଲେରୀ, ପାର୍ଟି ୱେର୍ ଚକର, ନେକ୍ଲେସ୍, ବ୍ରେସଲେଟ୍, ମଙ୍ଗଳସୂତ୍ର, କାନଫୁଲ, ମୁଦି, ଡେଲି ୟୁଜ୍ ମେଲ୍ ଫିମେଲ୍ ଚେନ୍ ସହିତ ଅନେକ ପ୍ରକାର ଗହଣା ଉପଲବ୍ଧ। ମନେ ରଖନ୍ତୁ, ଏହା ଇମିଟେସନ୍ ବା ସିଟି ଗୋଲ୍ଡ ନୁହେଁ, ଏହା ହେଉଛି ଗୋଲ୍ଡ ଡଷ୍ଟ ଫର୍ମିଂ ଜୁଏଲେରୀ। ପ୍ରତ୍ୟେକ ଗହଣା ଉପରେ ରହିଛି 6 ମାସର ବ୍ରିଟେଜ୍ ବା ଡ୍ୟାମେଜ୍ ୱାରେଣ୍ଟି। ଏହା ସହିତ ଆପଣ ପାଇବେ ସବୁ ଗହଣା ଉପରେ 1 ବର୍ଷର ପଲିସ୍ ଓ ସର୍ଭିସ୍ ଗ୍ୟାରେଣ୍ଟି। ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହିଛି। ଯେକୌଣସି ମୁହୂର୍ତ୍ତରେ ଆପଣ ଏସ୍ଜେ ଜୁଏଲ୍ସର ଗହଣାକୁ ବଦଳାଇ ସ୍ୱଳ୍ପ ଖର୍ଚ୍ଚରେ ନୂଆ ଗହଣା ନେଇପାରିବେ ଅଥବା ବାଇବ୍ୟାକ୍ ମଧ୍ୟ କରିପାରିବେ। ଏସ୍ଜେ ଜୁଏଲ୍ସରେ ଗହଣାର ମୂଲ୍ୟ ମାତ୍ର 400 ଟଙ୍କାରୁ ଆରମ୍ଭ। ତାହେଲେ ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ଜେ ଜୁଏଲ୍ସ, ସମାଜ ଅଫିସ୍ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ନିକଟରେ ଏକ ଅତ୍ୟାଧୁନିକ ପ୍ରସାଧନ କେନ୍ଦ୍ର କେନ୍ସ ବାର୍ବି ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷ ଲେଲିନ ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ୟୋଗୀ ଭାବେ ଆଗେଇ ଆସୁଥିବା ମହିଳାମାନଙ୍କୁ ପ୍ରୋହାହନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏହି ସଂସ୍ଥାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବ୍ୟୁଟି ପାର୍ଲର ପ୍ରଶିକ୍ଷଣ ପ୍ରଦାନ ନେଇ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ କେନ୍ସ ବାର୍ବିର ଉଦ୍ୟୋକ୍ତାଙ୍କୁ ପ୍ରତ୍ୟେକ ମହଲରୁ ଉତ୍ସାହିତ କରିବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଆଗତ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଆମେ ସମସ୍ତେ ଦୋହଲି ଯାଇଛେ, କିନ୍ତୁ ଧୀରେ ଧୀରେ ବାସ୍ତବ ସତ୍ୟ ହେଉଛି ଲାଇଫ୍ ପୁଣି ଟ୍ରାକ୍କୁ ଆସୁଛି। ଆଜି ବାଲେଶ୍ୱରରେ ଆମେ ଯେଉଁଟା ଉଦ୍ୟମ ଯେଉଁଟାକୁ ଆମେ ପ୍ରଶଂସା କରୁଛେ, ସାନ ଭଉଣୀ ତାର ଉଦ୍ୟମରେ ଆଗ ମେଡିକୋ ବ୍ୟାକ୍ଗ୍ରାଉଣ୍ଡରେ କୋଭିଡ୍ ସମୟରେ ନିରବିଚ୍ଛିନ୍ନ କାମ କରିଥିଲେ। ଆଜି ମୁଁ ଏଇଥିପାଇଁ ଉତ୍ସାହିତ ଯେ ଆଜି ଗୋଟେ ସ୍ପାର ୟୁଜ୍ କରିକି ବର୍ତ୍ତମାନ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରେନ୍ କରିକି ଏମ୍ପାୱାର କରିବାର ଗୋଟେ ସ୍ୱପ୍ନ, ଗୋଟେ ସ୍ୱପ୍ନ ଗ୍ରୁପ୍ ଅଫ୍ କମ୍ପାନୀ କରିବା ପାଇଁ ଗୋଟେ ସ୍ୱପ୍ନ, ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆହୁରି ଗୋଟେ ବଡ଼ ଜିନିଷ ପାଇଁ ନା, ଯେତେବେଳେ ନିରାଶା ଭିତରେ ଗୋଟେ ଆଶା ଦେଖିକିରି ଗୋଟେ ସ୍ୱପ୍ନ ଦେଖିପାରୁଛନ୍ତି ଯେ ବାଲେଶ୍ୱର ପରି ଗୋଟେ ଚଳଚଞ୍ଚଳ ସହରରେ ସିଏ ତାଙ୍କର ନୂତନ ଉଦ୍ୟମରେ ଆଗରୁ ଯେଉଁଟା ଅଛି ଅନେକ ସଂଖ୍ୟାରେ ସେ ଗୋଟେ ଡିଫରେଣ୍ଟ ୱେରେ ସେ ଚିନ୍ତା କରୁଛନ୍ତି, ଲୋକଙ୍କୁ ସେବା ଯୋଗାଇବେ ଏବଂ ଗୋଟେ ଟିମ୍କୁ ମଧ୍ୟ ଏମ୍ପାୱାର କରିବେ ଯେ ଧୀରେ ଧୀରେ ସେମାନେ ଯେମିତି ତାଙ୍କର ମେଡିକୋ ବ୍ରାଞ୍ଚଟି, ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଡକ୍ଟର ଦଳେଇଙ୍କ କଥା କହିଲେ, ଏମାନେ ବିସାଇଡ୍ସ ମେକିଂ ଦି ଥିଙ୍ଗ କମର୍ସିଆଲ ଦେ ହାଭ୍ ଅଲସୋ ଟେକେନ୍ ଦି ମେଡିକାଲ ରୁଟ୍। ମେଡିକାଲ ରୁଟ୍ କ'ଣ ପାଇଁ ମୁଁ ଯେଉଁଥିପାଇଁ ଓଟିଡିସି ଚେୟାରମ୍ୟାନ୍ ହିସାବରେ ଉତ୍ସାହିତ, ସେମାନେ ଲୋକଙ୍କୁ ବ୍ୟୁଟି ଟିପ୍ସ ତ ଯାହା ଦେବେ ଏବଂ ଟ୍ରିଟମେଣ୍ଟ ଯାହା କରିବେ ମେଡିକାଲ ଆଡଭାଇସ୍ରେ ସେଇଟା କରିବେ। କେନ୍ସ ବାର୍ବିର ଉଦ୍ୟୋକ୍ତା ଉପାସନା ରାମ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ବ୍ୟୁଟି ସେଣ୍ଟର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଣ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମେସିନ୍ ସାହାଯ୍ୟରେ ହେୟାରଷ୍ଟାଇଲ ଓ ଥେରାପି, ହେୟାର ଏକ୍ସଟେନ୍ସନ, ହେୟାର ଟ୍ରାନ୍ସପ୍ଲାଣ୍ଟ, ସ୍କିନ୍ ଟ୍ରିଟମେଣ୍ଟ, ମେକଅପ୍, ବଡି ସ୍ପା ପ୍ରଭୃତି ସହିତ କୋଲକାତାର କୁଶଳୀ ଆର୍ଟିଷ୍ଟମାନଙ୍କ ଦ୍ୱାରା ବ୍ରାଇଡାଲ ମେକଅପ୍ ସେବା ପ୍ରଦାନ ହେବ ବୋଲି ଶ୍ରୀମତୀ ରାମ କହିଥିଲେ। ଏହା ସହିତ ବିଶିଷ୍ଟ ସ୍କିନ୍ ସ୍ପେଶାଲିଷ୍ଟମାନେ ଉପସ୍ଥିତ ରହି ସ୍କିନ୍ ଟ୍ରିଟମେଣ୍ଟ ପାଇଁ ପରାମର୍ଶ ସହିତ ନିଜେ ଚିକିତ୍ସା କରିବେ ବୋଲି ସେ କହିଥିଲେ। ଆକ୍ଚୁଆଲି ସ୍ପାଟା ମୁଁ ଗୋଟେ ଫନି ଟାଇପ୍ର କରିଛି, ବହୁତ ଛୋଟ ଏରିଆରେ, ଜଷ୍ଟ ତାକୁ ଏନ୍ଜୟ କରିବା ପାଇଁ ସମସ୍ତେ, ଫ୍ୟାମିଲି ପାର୍ଲର ଟାଇପ୍ର, ଯେମିତି ପ୍ୟାରେଣ୍ଟସ୍ଙ୍କ ସହିତ ଗୋଟେ ପିଲା ଆସିଲେ ବି ଏନ୍ଜୟ କରିବ, ବା ଆଜିକାଲିକାର ଯେଉଁ ଯୁବପିଢ଼ି ଆସିଲେ ବି ସେମାନେ ତାଙ୍କର ବ୍ୟୁଟି ସର୍ଭିସ ନେଲା ପରେ ତାକୁ ଫଟୋସୁଟ୍ କରିକି ତାକୁ ଏନ୍ଜୟ କରିପାରିବେ। ଦେନ୍ ତା ସହିତ ଆମେ ବ୍ରାଣ୍ଡର ଜିନିଷ ୟୁଜ୍ କରିବୁ, କିନ୍ତୁ ବାଲେଶ୍ୱରରେ ଯେତେ ବି ପାର୍ଲର ଅଛି ତାଠୁ ରିଜନେବୁଲ ରେଟ୍ରେ ସର୍ଭିସ୍ ଦେବା ପାଇଁ ଚାହିଁବୁ। ଆକ୍ଚୁଆଲି ମୋର ମତ ହେଉଛି ଯେ ମୁଁ ଆକ୍ଚୁଆଲି ମେଡିକୋ ବ୍ୟାକ୍ଗ୍ରାଉଣ୍ଡରୁ ଥିଲି, ମେଡିକାଲ ରିଲେଟେଡ୍ ସର୍ଭିସେସ୍ରେ ଥିଲି, ଏଇଟା ମୋ ପାଇଁ ଗୋଟେ ନୂଆ ସେକ୍ଟର। ତ ଏହାର ଦୁଇଟା ମତ, ଗୋଟେ ହେଲା ଯେ ମୋତେ ବହୁତ ଗୁଡ଼ାଏ ସେକ୍ଟରରେ ମୋର ଗ୍ରୁପ୍ ଅଫ୍ କମ୍ପାନୀଜ୍ ବନେଇବାକୁ ଅଛି, ଆଉ ଗୋଟେ ସେକ୍ଟରରେ ଯେ ମୁଁ ଯେଉଁ ସେକ୍ଟରରେ ବି ରହିବି କିଛି ମ୍ୟାନ୍ ପାୱାରକୁ ଯେମିତି ଏମ୍ପ୍ଲୟମେଣ୍ଟ ଦେଇପାରୁଥିବି, ସେମାନେ ଯେମିତି ରୋଜଗାର ସକ୍ଷମ ହୋଇପାରୁଥିବେ। ତ ମେଡିକାଲର ମୋର ଥିଲା ଆଉଟ୍ସୋର୍ସିଂ କମ୍ପାନୀ, ବହୁତ ଗୁଡ଼ାଏ ମେଡିକାଲ ଷ୍ଟୁଡେଣ୍ଟ ତାର ଏନ୍ଗେଜ୍ମେଣ୍ଟ ପାଉଥିଲେ।
तो वर्तमान ए सेक्टर रे मु एसएसजी ग्रुप पाई बहुत गुडा प्लानिंग रखी छी ऑलरेडी तारो अनाउंसमेंट भी करिलेनी जे 30 एसएसजी ग्रुप भितरु 30 लेडीज को मु फ्री ऑफ कॉस्ट रे ट्रेनिंग देबी मु एटा एकेडमिक भी करी छी तो से माने जेमती सेटा को एन्जॉय करिवे प्लस तांकर जीविका रूपरे से किछि लगेई परिवे जीविका भरण पोषण करिवारे तो निज सहित अन्य मानकु नै कि संगरे बढिबार मजा गोटे अलगा थाए आ सब लेडीज को एटा मिलवा निहाती दरकार एतिकि फ्रीडम तो सब परिवार भी दबा दरकार तो यारो मोटो होची या जे आमे गोटे भलो एनवायरमेंट रे सोफिस्टिकेटेड परिवेश रे कम रेट रे ब्रांड जिंस यूज करी गोटे ब्यूटी सेक्शन को चलेबु प्लस ता सहित मोर मेडिकल कॉलेज रो मो असिस्टेंट प्रोफेसर स्किन रो जणे अछंती डॉक्टर संबित दळे बोली तांकु मध्य ऐड करी छी एथिरे जे कि हमरो स्किन आ हेयर प्रॉब्लम रो सॉल्व करिवे जे गोटे जगह को आसीले प्रत्येक लोक सबु जिंस रो सॉल्व पाइबे संजीव कुमार साहू डॉक्टर देवदत्त भंजो देव संतोष अगस्ती घनश्याम परिडा उत्पल महापात्र प्रमुख ई उद्घाटन उत्सव रे उपस्थित रही समस्त कार्य परिचालना करथिले।